ବହୁ ଦିନ ପରେ ଆଜି ଶିଳରେ ବାଟିବାର ମୌକା ମିଳିଲା। ଯେହେତୁ ଆଜି ଶୁକ୍ରବାର ଥିଲା, ଘରେ ଭାଳେଣି ପଡିଥିଲା କଣ ରୋଷେଇ ହେବ ବୋଲି। ଆଉ ଆମ କଥା ନ ସରିବା ପୂର୍ବରୁ ମାଛ ବାଲା ଦାଣ୍ଡରେ ଡାକ ଦେଲାଣି, "ମାଛ, ମାଛ!" ଆଉ ବାପା ବେଗେ ବେଗେ ଯାଇ କିଲେ କୋକଲି ମାଛ ଆଣି ଧରେଇ ଦେଲେ ମତେ ବାଛିବା ପାଇଁ। ଆଉ ମୁଁ ତାକୁ ବାଛିବାରେ ଲାଗି ପଡିଲି। ଆଉ ବାପା କହିଲେ, "ତୁ କୋକଲି ମାଛ ବାଛୁଥା, ମୁଁ ବର୍ଜକୁ ଯାଇ ଦିଖଣ୍ଡ ପୋଇ ନେଇ ଆସେ, ତା ଦେହରେ ପକେଇକି ରାଇ କରିବା।" ଆଉ ମୁଁ ମାଛ ବଛା ବଛି ସାରି ବଟା ବଟି କରି ବସି ପଡିଲି। କେତେବେଳେ ବାପା ପୋଇ ନେଇକି ଆସିଲେ ତାକୁ କଟାକଟି କରିଦେବି, ତାପରେ ମାଛ ଭାଜିବି। ଆଉ ବସିଲା ବେଳେ ଗୋଟେ କଥା ଭାବୁଥିଲି, ଶିଳରେ ବାଟିବା କେତେ ଯେ କଷ୍ଟ। ଆଜିକାଲି ଆଉ କେହି ଶିଳରେ ବାଟୁନାହାନ୍ତି, ସମସ୍ତେ ତ ଗ୍ରାଇଣ୍ଡର ବାଟି ଦଉଛନ୍ତି। ମୁଁ ବି ଗ୍ରାଇଣ୍ଡର ମୋଡି ଦେଇଥାନ୍ତି, କାରଣ ଲାଇନ କଟି ଯାଇଥିଲା। ଯେତେ ହେଲେ ଶିଳରେ ବଟା ଆଉ ଗ୍ରାଇଣ୍ଡର ବଟା ଭିତରେ ବହୁତ ଫରକ। ଯେତେ ଯାହା ହେଲେ କଣ ହବ, ଶିଳ ବଟା ଆଗରେ ଗ୍ରାଇଣ୍ଡର ବଟା ଫିକା ପଡିଯିବ। କଣ, ମୁଁ ଠିକ କହିଲି ନା ସାଙ୍ଗ? ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିବେ।